Praise the Lord. ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ଏହି ସକାଳ ସମୟରେ ମୁଁ ଆପଣମାନଙ୍କ ନିକଟକୁ ଏକ ପବିତ୍ର ବାକ୍ୟ ମୁଁ ଆଣିବା ପାଇଁ ଚାହେଁ। ପ୍ରିୟମାନେ, ଆମେ ଅନେକ ଅଛୁ ଏ ଜଗତରେ ପ୍ରଭୁଙ୍କୁ ମହିମା କରିବା ପାଇଁ, ପ୍ରଭୁଙ୍କ ମନ୍ଦିରକୁ ଯିବା ପାଇଁ, ପ୍ରଭୁଙ୍କ ଉପସ୍ଥିତିକୁ ଆମ୍ଭେମାନେ ପାଇବା ପାଇଁ ଆମେମାନେ ଅନେକ ଇଚ୍ଛା କରିନଥାଉ ଯେ ଆମ୍ଭେମାନେ ପ୍ରଭୁଙ୍କୁ ଉପାସନା କ'ଣ ପାଇଁ କରିବା, ପ୍ରଭୁଙ୍କ ମନ୍ଦିରକୁ ଆମମାନେ କ'ଣ ପାଇଁ ଯିବା। ଧ୍ୟାନର ସହିତ ଚିନ୍ତା କରିବା। ଆମ୍ଭମାନଙ୍କର ଉପାସନା ପାଇଁ ସେ କେବେ ବି ଆମମାନଙ୍କୁ ଜବରଦସ୍ତ ଫୋର୍ସ କରନ୍ତି ନାହିଁ। ପ୍ରଭୁ ଏଥିପାଇଁ ଆପଣମାନଙ୍କର ଆଉ ମୋର ଉପାସନା ଚାହାନ୍ତି ଯେ ସେ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। ଆମ୍ଭେମାନେ ଯେ ଏଥିପାଇଁ ମହିମା କରିବା, ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ଆମେମାନେ ପ୍ରଶଂସା କରିବାର ରିଫ୍ଲେକ୍ସନ୍ ମାତ୍ର। ପ୍ରଭୁଙ୍କର ବାକ୍ୟ କ'ଣ କହେ, ଏ ବିଷୟରେ ଆମେ ଦେଖିବା। ଗୀତ ସଂହିତା 65:4କୁ ଆମେ ଦେଖିବା। ଏଇଠି ଏପରି ଲେଖାଯାଏ, "ତୁମେ ଯାହାଙ୍କୁ ତୁମ ପ୍ରାଙ୍ଗଣରେ ବାସ କରିବା ପାଇଁ ମନୋନୀତ କର ଓ ଆପଣା ନିକଟକୁ ଆସିବାକୁ ଦିଅ, ସେ ଲୋକ ଧନ୍ୟ। ଆମ୍ଭେମାନେ ତୁମ୍ଭ ଗୃହର, ଅର୍ଥାତ୍ ତୁମ୍ଭ ମନ୍ଦିରର ପବିତ୍ର ସ୍ଥାନର ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବା।" ହାଲେଲୁୟା! ପ୍ରଭୁ କହନ୍ତି କି ଯିଏ ପ୍ରଭୁଙ୍କର ପ୍ରାଙ୍ଗଣରେ ବାସ କରିବା ପାଇଁ ମନୋନୀତ ହୋଇଅଛି। ଅନେକ ଲୋକ ଭାବୁଛନ୍ତି କି କେବଳ ସେବକମାନେ, ପାଷ୍ଟର୍ସ ମାନେ, ସେମାନେ ମାତ୍ର ଆହ୍ୱାନ ପ୍ରାପ୍ତ, ସେଥିପାଇଁ ସେମାନେ ଅଧିକ ସମୟ ପ୍ରଭୁଙ୍କ ସହିତ ସମୟ ବିତାଉଛନ୍ତି। ନାଇଁ, ନାଇଁ, ନାଇଁ। ପ୍ରଭୁ ସମସ୍ତଙ୍କୁ ଆହ୍ୱାନ କରିଅଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରେମ କରନ୍ତି। ଯଦି ବି ଆମ୍ଭେମାନେ ପ୍ରଭୁଙ୍କ ପ୍ରାଙ୍ଗଣରେ ସମୟ ବିତାଇବା, ତେବେ ଆମମାନଙ୍କର ଲାଭ କ'ଣ? ଆମ୍ଭେମାନେ ସେହି ପ୍ରଭୁଙ୍କର ପବିତ୍ର ମନ୍ଦିରର ସମସ୍ତ ଉତ୍ତମତାର ସହିତ ମାନେ ପରିପୂର୍ଣ୍ଣ ହେବା। ସମସ୍ତ ଉତ୍ତମ ମଙ୍ଗଳ ବିଷୟରେ ଆମେମାନେ ପରିତୃପ୍ତ ହେବା।